ଆମେ ବର୍ତ୍ତମାନ ପୁରୀ ଯାଉଛୁ। ବର୍ତ୍ତମାନ ଆମେ ଯଦି ବସ୍ରେ ବସିଛୁ, ଆଳିରୁ କଟକ ଯିବୁ, କଟକରୁ ଟ୍ରେନ୍ରେ ଯିବୁ ଆମେ ପୁରୀ। ଜୟ ଜଗନ୍ନାଥ। ଆମେ ଏବେ ପହଞ୍ଚି ଯାଇଛୁ କଟକରେ। ଆମେ ବର୍ତ୍ତମାନ ଯାଉଛୁ ରେଲୱେ ଷ୍ଟେସନକୁ, ସେଠି ଯାଇକି ଟିକେଟ୍ କରିବୁ, ଟ୍ରେନ୍ ଧରିକି ସିଧା ଆମେ ପୁରୀ ପୁରୀ ଯିବୁ। ଚାଲନ୍ତୁ ଯିବା। ମୁନା ଯାଉଛି, ଦୌଡ଼ିଆ ବହୁତ ଜୋର ପଳେଇ ଯାଉଛି। ଆମେ ଆସିକି ପହଞ୍ଚି ଯାଇଛୁ କଟକ ଷ୍ଟେସନରେ। ବର୍ତ୍ତମାନ ଆମେ ଯାଉଛୁ 3 ନମ୍ବର ପ୍ଲାଟଫର୍ମକୁ। ଆମର ଟିକେଟ୍ 3 ନମ୍ବର ପ୍ଲାଟଫର୍ମରେ ହେଇଛି, ପୁରୀ ଏକ୍ସପ୍ରେସ୍। ଆମେ ବର୍ତ୍ତମାନ ଯାଉଛୁ ଟ୍ରେନ୍। ଆମେ ବର୍ତ୍ତମାନ ଟ୍ରେନ୍ରେ ବସିଛୁ, ମୁନା ଛତି ହେଲାଣି ପୁରା। ଦେଖନ୍ତୁ, ଗୋଟେ ବୋଟଲ ପାଣି ସରାଇ ଦେଲାଣି। ଚାଲନ୍ତୁ ଆମେ ଏକାଥର ଡାଇରେକ୍ଟ ପୁରୀରେ ମିଳିବା। ଆସିକି ପୁରୀ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ, ତ ଏବେ ଆମେ ସିଧା ଯିବୁ ସମୁଦ୍ରକୂଳ, ସେଠି ଗାଧୋଇ ସାରି ତାପରେ ଯାଇକି ଆମେ ମନ୍ଦିର ଯିବୁ, ଦର୍ଶନ କରିବାକୁ ଯିବୁ। ଜଲ୍ଦି ଆପଣ ଦେଖନ୍ତୁ, ସ୍କିପ୍ କରିବ ନାହିଁ ଭିଡ଼ିଓକୁ, ମୋ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ।
ଆମେ ବର୍ତ୍ତମାନ ବଡ଼ ଦାଣ୍ଡରେ ଯାଉଛୁ, ପହଞ୍ଚିଗଲୁଣି ମନ୍ଦିର ପାଖାପାଖି, ମନ୍ଦିର ବି ଦେଖାଗଲାଣି। ଏ ଦେଖନ୍ତୁ ଆପଣଙ୍କୁ ଆମେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛୁ, ଭିଡ଼ିଓ କରୁଛୁ। ଚାଲିଲେ ଆମର ବନ୍ଧନ ଆଉ ଶ୍ରୀମନ୍ଦିର ପାଖକୁ। ଏଇଠାରେ ଚପଲ ରଖାଯାଏ, ବର୍ତ୍ତମାନ ଏଇଠାରେ ଫ୍ରି ଚପଲ ଆଉ ମୋବାଇଲ ଆମେ ରଖିବା, ମୋବାଇଲ ଆଲାଉ ନାହିଁ ଭିତରକୁ ମନ୍ଦିର ଭିତରକୁ, ଆମେ ଏଇଠି ମୋବାଇଲ ରଖିଦେବୁ ମନ୍ଦିର ଭିତରକୁ। ଏଇଠି ଚପଲ ଆମେ ରଖିଦେବା, ଚପଲ ଆଉ ମୋବାଇଲ ରଖିଦେବା, କାରଣ ମନ୍ଦିର ଭିତରୁ ଆଲାଉ ନାହିଁ, ରଖିକି ଆମେ ଯିବା। ସାଧାରଣତଃ ରଖିଦେବୁ ମୋବାଇଲ ଏଇଠି। କେତେ ଭୋଗ କରିଦେଇଛି, ପଛକୁ ଯାଉନୁ, ମୁନା କେତେ ଭୋଗ କରିଦେଇଛି ଦେଖ, ଟୋଟାଲି ଉଠେଇ ନେଇ ପଳେଇ ଯାଇଛି ଆଜି ଘରକୁ ସବୁ। ଆମେ ବର୍ତ୍ତମାନ ଭୋଗ କିଣିସାରିଲୁଣି, ଯେଉଁଟା ଭୋଗ ଦେଖେଇଦେ, ଭୋଗ ଦେଖେଇଦେ କିଣିସାରିଲୁଣି। ଦେଖନ୍ତୁ ପଛ ପଟେ ମୋର ମନ୍ଦିର ପୁରାରେ ପୁରା ଆଗୁଡ଼ ହାତ। ଆମେ ବର୍ତ୍ତମାନ ଯାଉଛୁ ପୁରୀ ସିଟି, ଆମର ଭୋଗ ରାଗ କିଣାକିଣି ସରିଗଲା, ଜଗନ୍ନାଥ ଦର୍ଶନ ବି ସରିଗଲା, ଆମେ ବର୍ତ୍ତମାନ ଯାଉଛୁ ସମୁଦ୍ର କୂଳକୁ। ଦେଖନ୍ତୁ ଆମର ବନ୍ଧନ ପହଞ୍ଚିଗଲାଣି ସି ବିଚ୍ରେ, ଗାଧେଇବୁ ବୋଲିକି ସନ୍ଧ୍ୟାବେଳିଆ ଟାଇମ୍ରେ ପଳେଇ ଯାଇଛି ସି ବିଚ୍ ଗାଧେଇବା ପାଇଁ। ଆମର ଦେଖନ୍ତୁ ପ୍ରିପାରେସନ୍ କଲା ବୋଲି କଲା ଷ୍ଟାର୍ଟ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସି ବିଚ୍, ପୁରୀ ସି ବିଚ୍ ସୁନ୍ଦର ଲାଗୁଛି। କେତେ ସୁନ୍ଦର ସୁନ୍ଦର ଜାଗା ଜିନିଷ ପଡ଼ିଛି, ଆମେ ତ ଗୋଟେ ଜଗନ୍ନାଥ ନେଲୁ, ବହୁତ ସୁନ୍ଦର ସୁନ୍ଦର ବନ୍ଧନ କ'ଣ ନବ ବୋଲି ଭାବି ପାରୁନାହିଁ, ସେ କ'ଣ ନବ ବର୍ତ୍ତମାନ, ସେ କେଉଁଟା କ'ଣ ନବ ସେ ଜାଣିପାରୁନି, ଦେଖୁଛି କି ଦେଖୁଛି ଦେଖ ତ କାହାକୁ ନବ ସେ ଜାଣିପାରୁନି, ନେଇଯାଅ ସେ ବଡ଼ ଜଗନ୍ନାଥ ନେଇଯା। ଦେଖନ୍ତୁ ଏଇଟା ବହୁତ ବଢ଼ିଆ ଦେଖାହେଉଛି, କଣ ହବ ସେ ଏ ବୋର୍ଡ଼ଟା ପଚାରିନି କେତେ ଟଙ୍କା, ଏ ବୋର୍ଡ଼ ଏ ବୋର୍ଡ଼ କେତେ ବୋର୍ଡ଼ରେ ଏମିତି କ'ଣ ଅଛି କି 5 ଟଙ୍କା ଭାଇ ଦେଖନ୍ତୁ ତା ମୁହଁ ଟିକେ ଦେଖିଦିଅନ୍ତୁ। ବନ୍ଧନ ଆଉ କ'ଣ କିଣିବ ଜାଣିପାରୁନି ବର୍ତ୍ତମାନ, ଏ ଦେଖନ୍ତୁ ଗୋଟେ ଛୋଟ ଶିବ ପାର୍କ ଦେଖନ୍ତୁ, ନାଇଟ ନାଇଟ ଭ୍ୟୁ ପୁରୀ ସି ବିଚ୍ର ପୁରା ଲାଇଟ ଲାଇଟ।
ଯାଇଛି ଆଣିବା ପାଇଁ। ଦେଖନ୍ତୁ ଏଠି ଗୋଟେ ଭସାଣି ବାହାରୁଛି, ଆଇସ୍କ୍ରିମ୍ ନେଇକି ଆସିବ। ତା'ପରେ ଏଇଠି ଆମେ ଗୋଟେ ଗଣେଶ ଆଉ କିଛି ମୂର୍ତ୍ତି କିଣିବୁ। ଏଠି ବହୁତ ବହୁତ ଦୋକାନ ପଡ଼ିଛି ସି ବିଚ୍ ପାଖରେ, ପୁରା ବିଚ୍ ପାଖରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ପୁରୀ ସି ବିଚ୍, ସି ବିଚ୍ରେ ଷ୍ଟେସନ୍ରେ ଆସି ପହଞ୍ଚିଗଲେ। ବନ୍ଧନ ଭାରି ଖୁସି ଏବେ ଫେରି ହେଉଛି। ବର୍ତ୍ତମାନ ପହଞ୍ଚି ଯାଇଛୁ ପୁରୀ ଷ୍ଟେସନ୍ରେ। ଆମର ସବୁକିଛି କିଣାକିଣି ସରିଯାଇଛି, ଆମେ ଏବେ ଷ୍ଟେସନ୍ରେ ବସିଛୁ, ଟ୍ରେନ୍କୁ ଅପେକ୍ଷା କରିଛୁ। ତ ଟ୍ରେନ୍ ଆସିଲେ ଆମେ ବର୍ତ୍ତମାନ କଟକ ଯିବୁ, କଟକରୁ ସେଠି ସିଧା ବସ୍ ଧରିକି ଘରକୁ ଯିବୁ। ତ ବୁଲାବୁଲି କରୁ କରୁ ବହୁତ ରାତି ହେଇଗଲା, ଟାଇମ୍ ଜଣା ପଡ଼ିଲା ନା, ଜମାରୁ ଟାଇମ୍ ଜଣା ପଡ଼ିଲା ନା। ପୁରୀ ଆସୁଛି, ସପୋର୍ଟ କର ଭାଇ, ଭାଇ ଆମକୁ ସପୋର୍ଟ କର, ଭାଇ ସପୋର୍ଟ କର, ଆପଣଙ୍କ ସପୋର୍ଟ ଆମ ପାଇଁ, ଆମକୁ ସବୁବେଳେ ଦରକାର ଆପଣଙ୍କ ସପୋର୍ଟ। ଅଧିକ ସପିଂ କରିବା ଯୋଗୁଁ ମାନେ ବହୁତ ଟାୟାର୍ଡ଼ ଫିଲ୍ ହେଲୁ, ବହୁତ ବାଟ ଚାଲିକି ଆସିଲୁ ସେ ଜାଗାରୁ, ସର୍ଟକଟ୍ ବାଟ ନେଇକି ଆସିଲୁ, ସେଥିପାଇଁ ଆମକୁ ବହୁତ ଟାୟାର୍ଡ଼ ଲାଗିଲା। ତ ସେଥିପାଇଁ କାଲି ସକାଳେ କରିବେ, ତଥାପି ଆଜି ଟ୍ରାଏ କରିବୁ ଆଜି ରହିବା ପାଇଁ ଲଜ୍ ଦେଖିଛୁ ଗୋଟେ, ତ ଲଜ୍ରେ ରହିବୁ, ତାପରେ କାଲି ସକାଳେ ଗୋଟେ ଭଲ ଭିଡ଼ିଓ କରିବୁ ପୁରୀର ଫୁଲ୍ ଡିଟେଲ୍ସ ଦେଖିବୁ। ଭଲ ମନ୍ଦିରର ବି ସର୍ଟ ନେଇନା ଆମେ କିଛି, ତ ମନ୍ଦିରର ବି ସର୍ଟ ନେବୁ କିଛି, ତାପରେ ଆମେ ପୁଣି ୱାପସ୍ ଆମେ ଯିବା କେନ୍ଦ୍ରାପଡ଼ା। ଓକେ ବାଏ ବାଏ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମେ ବର୍ତ୍ତମାନ ଷ୍ଟେସନ୍ରୁ ଅଛୁ, ଷ୍ଟେସନ୍ରୁ ଆମେ ଯିବୁ ଏବେ ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀରେ ସ୍ନାନ କରିବୁ, ସ୍ନାନ ସାରିକି ତାପରେ ଫ୍ରେଣ୍ଡ ଯିବୁ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରିକି ତାପରେ ଆମେ ଘରକୁ ଯିବୁ। ଆମେ ଆଜି ସକାଳ ହେଇଗଲା, ଏବେ ଆମେ ଯିବା ଶ୍ରୀମନ୍ଦିରକୁ, ନରେନ୍ଦ୍ର ପୋଖରୀରେ ଗାଧୋଇବା, ଗାଧୋଇ ସାରିଲା ପରେ ପୁଣି ଥରେ ଜଗା ଦର୍ଶନ କରି ଫେରିବା ଏବେ ଗାଁକୁ। ଚାଲନ୍ତୁ ଆଜି ଯିବା ନରେନ୍ଦ୍ର ପୋଖରୀ, ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ ନରେନ୍ଦ୍ର ପୋଖରୀରେ ବର୍ତ୍ତମାନ ଭାଇସାଥେ କେତେ ସୁନ୍ଦର ଦେଖାଉଛି ନରେନ୍ଦ୍ର ପୋଖରୀ। ବନ୍ଧନ ଭାଇସାଥେ ବର୍ତ୍ତମାନ ଗାଧୋଉଛି। ଏ ଉଠିଲେ ଆମର ସକାଳୁ ପୁରା ରାତି ତିନିଟାରୁ ଉଠିକି ବର୍ତ୍ତମାନ ନରେନ୍ଦ୍ର ପୋଖରୀରେ ସ୍ନାନ କରୁଛନ୍ତି ଆମର ବନ୍ଧନ। ତାପରେ ମୁଁ ସ୍ନାନ କରିବାକୁ ଯିବି, ପ୍ରଥମ ସିଏ ଯାଇଛି। ଏସାଥେ 100 ବୁଡ଼ ମାରିବ ସେଇ ସାଥେ, ଆଉ କେତେଟା ମାରିବୁ, ପାଖକୁ ଟିକେ ଆସୁନୁ। ବର୍ତ୍ତମାନ ପୁରା ନାମାବଳୀ ରୋଡ଼ରେ ଗାମୁଛା ପକାଇକି ବୁଡ଼ ମାରିଲେ, ଦେଖିଦିଅନ୍ତୁ ଭଲ ଭାବରେ ଲୋକ। ଇଏ ହେଉଛି ନରେନ୍ଦ୍ର ପୋଖରୀ। ଦେଖନ୍ତୁ ନରେନ୍ଦ୍ର ପୋଖରୀର ଗେଟ୍, ଏଇଠି ଏଇ ଭିତରେ ବି ଗୋଟେ ମନ୍ଦିର ଅଛି, ଆ ଭିତରେ ପାଣି ଭିତରେ କେତେ ସୁନ୍ଦର। ଆମେ ବର୍ତ୍ତମାନ ନରେନ୍ଦ୍ର ପୋଖରୀରେ ଗାଧୁଆ ସାରିଲୁଣି, ବର୍ତ୍ତମାନ ବଡ଼ଦାଣ୍ଡରେ ଆମେ ଯାଉଛୁ। ଜଗା ଦର୍ଶନ କରିବୁ, ସକାଳ ଆଳତୀ ଦର୍ଶନ କରିବୁ, ତାପରେ ଘରକୁ ଯିବୁ। ଦେଖିଦେଉନୁ ଟିକେ ଠାକୁରଙ୍କୁ, ସକାଳ ଭିୟୁ ଟିକେ ଦେଖିଦେଉନୁ ବଡ଼ଦାଣ୍ଡ। ଦେଖନ୍ତୁ ଇଏ ପୁରା ନାଇଟ୍ ଭିୟୁ, ପୁରା ପୁରୀର ପୁରା ରାତିରେ କେହି ନାହାନ୍ତି, ପୁରା ଶୂନଶାନ ବଡ଼ଦାଣ୍ଡ, ପୁରା ନାଇଟ୍ ଭିୟୁ, ପୁରା କେହି ନାହାନ୍ତି। ଦେଖନ୍ତୁ ଏଠି ଗଣେଶ ମହାରାଜଙ୍କ
ଗଣେଶ ପୂଜା ବସିଥିଲେ ପହଡ଼ ପଡ଼ିଛି ଗଣେଶ ପୂଜାରେ। ଦେଖନ୍ତୁ ପୁରା ମନ୍ଦିରର ଦୃଶ୍ୟ କେତେ ସୁନ୍ଦର ଲାଗୁଛି ପୁରା। କାଲି ଆମେ ଦେଖି ଦର୍ଶନ କରିଥିଲୁ ବହୁତ ଧୀରେ କାହିଁକିନା କାଲି ଆମର ରାଧାଅଷ୍ଟମୀ ଥିଲା ତ ରାଧାଅଷ୍ଟମୀ ଥିଲା ତ ଆଜି ପୁରା ଫାଙ୍କା ଲାଇନ୍ରେ ସକାଳେ ଆସି ଦର୍ଶନ କରିବୁ। ତ ଆପଣ ଯେବେ ଆସିବାକୁ ଚାହୁଁଛନ୍ତି ତ ସକାଳେ ଦର୍ଶନ କରନ୍ତୁ, ଆଳତୀ ବହୁତ ଭଲ ଲାଗିବ, ବହୁତ ଶାନ୍ତି ଲାଗିବ ମନରେ। ଜୟ ଜଗନ୍ନାଥ। ହାଇ ଫ୍ରେମ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ କଟକ ଷ୍ଟେସନ୍ରେ। ଏବେ ବସ୍ ଧରିକି ଘରକୁ ଯିବୁ, ମୁଣ୍ଡା ଶୋଇକି ରଖନ୍ତୁ ଭଳଉଛି। ଆଜ୍ଞା।